ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉନ୍ମୋଚନ ହୋଇଛି। ଏହି କାର୍ଡକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବାକୁ କଂଗ୍ରେସ ପ୍ରୟାସ ଜାରି ରଖିଛି। ଦେଖନ୍ତୁ, ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ମିଡିଆ ବନ୍ଧୁମାନଙ୍କୁ, ପ୍ରେସ୍ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆ ବନ୍ଧୁ ଭାଇମାନଙ୍କୁ, ଯେ ଆଜି ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କର ନିର୍ଦ୍ଦେଶ କ୍ରମରେ, ଶ୍ରୀଯୁକ୍ତ ଶରଦ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ ଉପରେ ଗଜପତି ଜିଲ୍ଲାରେ ଆଜି କଂଗ୍ରେସ ଭବନଟାରେ ଆମେ ଉନ୍ମୋଚନ କରିବା ପାଇଁ ଆଜି ଆମର କଂଗ୍ରେସ କମିଟି ସମସ୍ତେ ଉପସ୍ଥିତ ଅଛୁ ଏବଂ ଆପଣମାନଙ୍କୁ ନିବେଦନ କରାଯାଇଛି ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଛି ଯେ ଗଣମାଧ୍ୟମକୁ ଅଧିକରୁ ଅଧିକ କ୍ରିୟାଶୀଳତା କରିକି ଲୋକଙ୍କ ପାଖରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡକୁ ଆପଣମାନେ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ, ଆପଣମାନଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ବୋଲି ଆପଣମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଆପଣମାନେ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛି। ବର୍ତ୍ତମାନ 24 ବର୍ଷର ବିଜେଡି ଶାସନର 9 ବର୍ଷର ବିଜେପି ଶାସନରେ ଯାହା ହୋଇନାହିଁ ଆଜି ତାହା କଂଗ୍ରେସ କରି ଦେଖାଇବ। ଆସନ୍ତା 2024 ନିର୍ବାଚନରେ କଂଗ୍ରେସ ବିପୁଳ ସଂଖ୍ୟାରେ ରାଜ୍ୟରେ ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ଏ କଂଗ୍ରେସ ଗ୍ୟାରେଣ୍ଟି କାର୍ଡକୁ ଆମେ ଗୋଟେ ବି ଏଥିରେ ଫିଲଅପ୍ କରିବୁ ନାହିଁ, ସବୁ ଜାଗାରେ ଆମେ ଗ୍ୟାରେଣ୍ଟିକୁ ଫୁଲଫିଲ୍ କରିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରଦ ପଟ୍ଟନାୟକ ସେ ସଂକଳ୍ପବଦ୍ଧ କରିଛନ୍ତି। ଗୋଟେ ହେଲା ଏକ ବୋନସ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କ ପାଇଁ ମାସିକ ପେନ୍ସନ୍ 2000 ଟଙ୍କା। ଦୁଇ ହେଲା ପ୍ରତ୍ୟେକ ଘରୋଇ ଉପଭୋକ୍ତାଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼। ତିନି 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା। ବେକାରୀ ଭତ୍ତା ମାସିକ 3000 ଟଙ୍କା, ଇରେସ୍ପେକ୍ଟିଭ୍ଲି ଯିଏ ବି ହଉ ବେକାରୀ ଭତ୍ତା ତାକୁ 3000 ଟଙ୍କା ତାକୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଚାରି ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ଋଣକୁ ଛାଡ଼ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପାଞ୍ଚ ଗୃହଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ଘରର ମୁଖ୍ୟ ମହିଳାକୁ ମାସିକ ଭତ୍ତା 2000 ଟଙ୍କା, ଇଭେନ୍ ଆପଣମାନଙ୍କର ଗୃହିଣୀକୁ ମଧ୍ୟ ଏବଂ ଚାକିରି କରୁଥିଲେ ମଧ୍ୟ ସେମାନଙ୍କର ମଧ୍ୟ ବିଭିନ୍ନ ସମସ୍ତଙ୍କୁ ଏଠି ଲେଖା ହେଇଛି ସମସ୍ତ ଆମେ ସେ ଗୃହିଣୀମାନଙ୍କୁ ପ୍ରତ୍ୟେକ ମାସରେ 2000 ଟଙ୍କା ତାଙ୍କୁ ଆମେ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଏବଂ ଛଅ ପ୍ରତି ପରିବାରକୁ ମାସକୁ 500 ଟଙ୍କା ଟଙ୍କାରେ ଗୋଟେ ସିଲିଣ୍ଡର ମଧ୍ୟ ଗ୍ୟାସ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ସାତ ସରକାରୀ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସରକାରୀ ଏବଂ ବେସରକାରୀ ବ୍ୟବସ୍ଥାରେ ମଧ୍ୟ ସରକାର କଂଗ୍ରେସ ସରକାର ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଏ ଆପଣମାନେ ଦେଖୁଥିବେ ଏହାଟା ବର୍ତ୍ତମାନ କର୍ଣ୍ଣାଟକରେ ଲାଗୁ ଅଛି ଏବଂ ତେଲେଙ୍ଗାନାରେ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସାତ ହେଲା ଆଠ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା। ଏବଂ ନଅ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ଲାଗୁ କରାଯିବ। ଏଭଳି ବ୍ୟବସ୍ଥା ଅନେକ କିଛି ଅଛି ଏବଂ ଆମର ଜିଲ୍ଲା ଭିତ୍ତିକରେ ମଧ୍ୟ କିଛି କିଛି ମ୍ୟାନିଫେଷ୍ଟୋ ମଧ୍ୟ ଆମେ ପ୍ରଦେଶ କଂଗ୍ରେସ କମିଟି ପାଖରେ ଆମେ ଦାଖଲ କରିଛୁ, ତାକୁ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରିବୁ। ଗଜପତି ଜିଲ୍ଲା ଇପିଏରୁ ଦିଲୀପ ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।